ନମସ୍କାର ବିଦ୍ୟାର୍ଥୀ ବନ୍ଧୁ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଦ ଥିଲେ ଚାଲି ହୁଏ, ହାତ ଥିଲେ ସବୁବେଳେ ଲେଖି ହୁଏ ନା। ଲେଖକ ଏ ଯୁଗର ମହାମୌନ ତପସ୍ୱୀ ଓ ଲେଖା ତାର ତପସ୍ୟା। ସତ୍ୟର ସନ୍ଧାନ ପାଇଁ ଓ ନୂତନ ମୂଲ୍ୟବୋଧର ପରିଚୟ ପାଇଁ ତପଶ୍ଚରଣ ମଧ୍ୟରେ ଯେତିକି, ସ୍କଳନ ମଧ୍ୟରେ ମଧ୍ୟ ସେତିକି। ବୁଝିପାରିଲେ? ଆଉ ଥରେ କହୁଛି, ପାଦ ଥିଲେ ଚାଲି ହୁଏ, ହାତ ଥିଲେ ସବୁବେଳେ ଲେଖି ହୁଏ ନା। ଲେଖକ ଏ ଯୁଗର ମହାମୌନ ତପସ୍ୱୀ ଓ ଲେଖା ତାର ତପସ୍ୟା। ସତ୍ୟର ସନ୍ଧାନ ପାଇଁ ଓ ନୂତନ ମୂଲ୍ୟବୋଧର ପରିଚୟ ପାଇଁ ତପଶ୍ଚରଣ ମଧ୍ୟରେ ଯେତିକି, ସ୍କଳନ ମଧ୍ୟରେ ମଧ୍ୟ ସେତିକି। ଲେଖକଟିଏ ମହାମୌନ ତପସ୍ୱୀ, ତାର ଗଳ୍ପ, କବିତା ବା ଉପନ୍ୟାସ କଥା କହେ ଏବଂ ଏହି ତପଶ୍ଚରଣ ଥାଏ ସତ୍ୟ ସନ୍ଧାନ ନିମିତ୍ତ। ସେହି ସତ୍ୟ ସନ୍ଧାନର ଯାତ୍ରାରେ ହୁଏତ ତପଶ୍ଚରଣ ମଧ୍ୟରେ ଯେତିକି ସଫଳତା ଥାଏ, ହୁଏତ ସ୍ଖଳନ ମଧ୍ୟ ସେତିକି ଥାଏ। ସବୁବେଳେ ଯେ ଆରୋହଣ ରହିବ, ଉତ୍ତରଣ ରହିବ, ତାର ଅର୍ଥ କିଛି ନାହିଁ, ସ୍ଖଳନ ବି ଥାଏ। ତେଣୁ ଜଣେ ସାହିତ୍ୟିକ ତପଶ୍ଚରଣ ଭିତରେ ସ୍ଖଳନକୁ ମଧ୍ୟ ସମ୍ମାନ ଦେବା ଉଚିତ ଏବଂ ସ୍ଖଳନକୁ ନେଇ ମଧ୍ୟ ବହୁ କ୍ଲାସିକ୍ ସାହିତ୍ୟ ସୃଷ୍ଟି ହୋଇଛି। ବନ୍ଧୁଗଣ, ଏକଥା କିଏ କହିଛନ୍ତି ଜାଣିଛନ୍ତି? ଆମର ପ୍ରିୟ ଅଦ୍ୱିତୀୟ କଥାକାର ସୁରେନ୍ଦ୍ର ମହାନ୍ତି। ମୁଁ ତ ତାଙ୍କୁ କଥା ସାହିତ୍ୟର ବାଦଶାହ କହେ। ଜଣେ ଦିଗ୍ବିଜୟୀ ସମ୍ରାଟ ପରି କଥା ସାହିତ୍ୟକୁ ସେ ଯେଉଁ ଉଚ୍ଚତର ସ୍ତରକୁ ନେଇଛନ୍ତି, ସେଥିରେ ଜଣେ ଓଡ଼ିଆ ପାଠକ ଭାବରେ ନିଜକୁ ଗୌରବାନ୍ୱିତ ମନେ ହୁଏ। ସେହି ବିଶିଷ୍ଟ କ୍ଷୁଦ୍ରଗଳ୍ପ ଶିଳ୍ପୀ ସୁରେନ୍ଦ୍ର ମହାନ୍ତିଙ୍କ କ୍ଷୁଦ୍ରଗଳ୍ପ ସମ୍ପର୍କରେ ଆଜି ମୁଁ ଆଲୋଚନା କରୁଛି ଆପଣମାନଙ୍କ ଅନୁରୋଧରେ। ଆପଣମାନଙ୍କ ମଧ୍ୟରୁ କେତେଜଣ ଅନୁରୋଧ କରିଥିଲେ ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ଓ ଉପନ୍ୟାସକୁ ଆଲୋଚନା କରିବା ନିମିତ୍ତ, ସେହି ପ୍ରସଙ୍ଗରେ ମୁଁ ଆଜି ଏହି ଭିଡ଼ିଓରେ, ଏହି ଅଧ୍ୟାୟରେ ମୁଁ ସୁରେନ୍ଦ୍ର ମହାନ୍ତିଙ୍କ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଆଲୋଚନା କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଆଉ ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଯେଉଁ ବିଦ୍ୟାର୍ଥୀମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଦୈର୍ଘ୍ୟ ଦୃଷ୍ଟିରୁ ଯେ କ୍ଷୁଦ୍ର, ସେ କ୍ଷୁଦ୍ର ଗଳ୍ପ କିମ୍ବା ଯାହା ଏକା ନିଶ୍ୱାସରେ ପଢ଼ାଯାଇପାରେ ତାହା କ୍ଷୁଦ୍ର ଗଳ୍ପ, ଏସବୁ ସଂଜ୍ଞାର ମୁଁ ପକ୍ଷପାତୀ ନୁହେଁ। ଏହା କହିବାର ଅର୍ଥ ହେଉଛି, ଓଡ଼ିଆ କ୍ଷୁଦ୍ର ଗଳ୍ପର ନୂତନ ସଂଜ୍ଞା ସେ ପ୍ରତିପାଦନ କରିଥିଲେ, ସେ ପ୍ରତିଷ୍ଠା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଅନେକ ଗଳ୍ପ ଏତେ ବୋଲ୍ଡ ଥିଲା, ଏତେ ରିଭଲ୍ୟୁସନାରୀ ଥିଲା, ଏତେ ଏକ୍ସପ୍ଲୋସିଭ୍ ଥିଲା, ବିସ୍ଫୋରକ ଥିଲା, ଯେ ସମ୍ପାଦକମାନେ ତାହା ଛାପିବା ପାଇଁ ସାହସ କରିପାରିନଥିଲେ। ଏକ ବିସ୍ଫୋରକ ଚେତନା ନେଇ, ଏକ ବିସ୍ଫୋରକ ଶୈଳୀ ନେଇ ଓଡ଼ିଆ କ୍ଷୁଦ୍ର ଗଳ୍ପକୁ ଯିଏ ନୂତନ ଦିଗନ୍ତରେ ଉପନୀତ କରିଥିଲେ, ସେହି କଥାକାର ସୁରେନ୍ଦ୍ର ମହାନ୍ତି କହନ୍ତି, ଦୈର୍ଘ୍ୟ ଦୃଷ୍ଟିରୁ ଯେ କ୍ଷୁଦ୍ର, ସେ କ୍ଷୁଦ୍ର ଗଳ୍ପ କିମ୍ବା ଯାହା ଏକ ନିଶ୍ୱାସକେ ପଢ଼ାଯାଇପାରେ ତାହା କ୍ଷୁଦ୍ର ଗଳ୍ପ, ଏସବୁ ସଂଜ୍ଞାର ମୁଁ ପକ୍ଷପାତୀ ନୁହେଁ। ତାହେଲେ କ୍ଷୁଦ୍ର ଗଳ୍ପ ତାଙ୍କ ପାଇଁ କ'ଣ? କୌଣସି ସ୍ରଷ୍ଟା ଏ ସଂଜ୍ଞା ସବୁ ମାନି କ୍ଷୁଦ୍ର ଗଳ୍ପ ଲେଖେ ନାହିଁ। କେବଳ ଗୋଟିଏ ଗୋଟିଏ ମୁଡ଼୍କୁ ନେଇ ମୁଁ ଗଳ୍ପ ଲେଖିଛି, ଗଳ୍ପ ମଧ୍ୟ ଲେଖିଛି ଗୋଟିଏ ଗୋଟିଏ ସିଚୁଏସନ୍କୁ, ସ୍ମୃତି ଓ ସ୍ପନ୍ଦନକୁ ନେଇ, ଗୋଟିଏ ମୁହୂର୍ତ୍ତର ବିଭକ୍ତ ଅଂଶକୁ ନେଇ ମଧ୍ୟ କ୍ଷୁଦ୍ର ଗଳ୍ପ ହୋଇପାରେ। ଗୋଟିଏ ମୁହୂର୍ତ୍ତକୁ ସିଏ ଧରନ୍ତି,
ଗୋଟିଏ ବୃହତ୍ତର ଘଟଣାକୁ ସିଏ ଧରନ୍ତି, ଗୋଟିଏ ମୁଡ଼୍କୁ ଧରନ୍ତି ଏବଂ ସିଏ ଗଳ୍ପଟିଏ ଲେଖିଦିଅନ୍ତି। ଏବଂ ଯେତେବେଳେ ସିଏ ସେଇ ଗଳ୍ପ ଲେଖନ୍ତି ସେତେବେଳେ ଅନେକ ତାଙ୍କୁ ସିନିକ୍ ବୋଲି କୁହନ୍ତି। ଓଡ଼ିଆ ଗଳ୍ପ ସାହିତ୍ୟରେ ଦୁଇ ଜଣଙ୍କୁ ସିନିକ୍ ଷ୍ଟୋରି ଟେଲର ବା ସିନିକ୍ କ୍ଷୁଦ୍ର ଗଳ୍ପ ଲେଖକ କୁହାଯାଏ। ଜଣେ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି ଏବଂ ଅନ୍ୟ ଜଣେ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ସିନିକ୍ ସମ୍ପର୍କରେ ସେ କ'ଣ କହୁଛନ୍ତି ଶୁଣନ୍ତୁ। ସିନିକ୍ ସମ୍ପର୍କରେ ସେ କହୁଛନ୍ତି, ସିନିସିଜିମ୍ ହେଉଛି ନୂତନ ମୂଲ୍ୟବୋଧର ବ୍ୟାକୁଳ ଅନ୍ୱେଷଣ। ବିଦ୍ୟାର୍ଥୀ ବନ୍ଧୁଗଣ, ଏ ଶବ୍ଦଟି ବହୁ ପ୍ରସାରିତ, କିନ୍ତୁ ଏହାର ଠିକ୍ ଅର୍ଥ ହୁଏତ ଅନେକଙ୍କୁ ଠିକ୍ ଭାବେ ଜଣାନାହିଁ। ନିଜେ ଲେଖକ ସୁରେନ୍ଦ୍ର ମହାନ୍ତି କହୁଛନ୍ତି, ସିନିସିଜିମ୍ ହେଉଛି ନୂତନ ମୂଲ୍ୟବୋଧର ବ୍ୟାକୁଳ ଅନ୍ୱେଷଣ। ପୁଣି ପୁରାତନକୁ ପରିହାର କରି ନୂତନକୁ ସ୍ୱାଗତ କରିବା ପାଇଁ ସିନିସିଜିମ୍ ହେଉଛି ପ୍ରକୃଷ୍ଟ ମାଧ୍ୟମ। ବିଶ୍ୱବ୍ୟାପୀ ସାହିତ୍ୟ ଆଜି ସମସ୍ୟାମୂଳକ। ଏ ସମସ୍ୟା ପୁଣି କେବଳ ଭାତ ଲୁଣର ଜାନ୍ତବ ସମସ୍ୟା ନୁହେଁ, ଜୀବନର ଆବେଗଗତ ଓ ଆଧ୍ୟାତ୍ମିକ ସମସ୍ୟା ଏହାର ଅନ୍ତର୍ଗତ। ତେଣୁ ସେ ସେଥିପାଇଁ ହେତୁବାଦୀ ହୋଇ ଇନ୍ଷ୍ଟିକ୍ଟକୁ ନେଇ ଗଳ୍ପ ଲେଖିଛନ୍ତି ଏବଂ ରିଜିନ୍ ବା ହେତୁବାଦରୁ ଜନ୍ମ ସିନିସିଜିମ୍ ବୋଲି ସେ କହୁଛନ୍ତି। ସେ କହୁଛନ୍ତି ରିଜିନ୍ ବା ହେତୁବାଦର ଜନ୍ମ ସିନିସିଜିମ୍ରୁ। ଏ ସିନିସିଜିମ୍ ଅନେକଙ୍କ ମତରେ ଏକ ଅସୁସ୍ଥ ମସ୍ତିଷ୍କର ପରିଚୟ, କିନ୍ତୁ ମୋ ମତରେ ସିନିସିଜିମ୍ ନୂତନ ମୂଲ୍ୟବୋଧ ଓ ନୂତନ ମାନଦଣ୍ଡର ପ୍ରସୂତି ବେଦନା, ଏକ ଦୁଃସହ ଆଧ୍ୟାତ୍ମିକ ଯନ୍ତ୍ରଣା। ଆଉ ଥରେ କହୁଛି, ସିନିସିଜିମ୍ ନୂତନ ମୂଲ୍ୟବୋଧ ଓ ନୂତନ ମାନଦଣ୍ଡର ପ୍ରସୂତି ବେଦନା, ଏକ ଦୁଃସହ ଆଧ୍ୟାତ୍ମିକ ଯନ୍ତ୍ରଣା। ସେଥିପାଇଁ ମୁଁ ଲେଖେ, ମାପୁଚିପି ଲେଖେ, ଅଙ୍କ କଷିଲା ପରି ଲେଖେ, ଏକ ଦୁର୍ବିସହ ଆଧ୍ୟାତ୍ମିକ ବେଦନାରେ ଲେଖେ। ଲେଖକର ସଂଜ୍ଞା ମୋ ପାଖରେ ସ୍ୱତନ୍ତ୍ର। ତେଣୁ ଗୋଟିଏ ବିସ୍ଫୋରଣ ନେଇ, ଗୋଟିଏ ଦୁର୍ବିସହତା ନେଇ ସେ ଗଳ୍ପର ସଂଯୋଜନା କରନ୍ତି। ଆସନ୍ତୁ ଜାଣିବା ତାଙ୍କର ଏକ ଜୀବନୀ, ଗୋଟିଏ ଅଣପାରମ୍ପରିକ ଜୀବନ, ଗୋଟିଏ ବେହମିଆନ ଜୀବନ, ଗୋଟିଏ ଯାଯାବର ଜୀବନ, ସାଲିସ ନ କରିବା ଜୀବନ, ଜୀବନକୁ ଖୋଜୁଥିବା ଜୀବନ। ସେଥିପାଇଁ ତାଙ୍କ କଥା ସାହିତ୍ୟରେ ଏତେ ବିସ୍ତୃତ ଭୂମି ଦେଖିବା ପାଇଁ ପଡ଼େ, ଏତେ ବିବିଧ ଚରିତ୍ର ଦେଖିବା ପାଇଁ ପଡ଼େ। ତେଣୁ ସେ ବେହମିଆନ ଜୀବନ ନେଇକି ସେ ଶେଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଏବଂ ପ୍ରଥମରୁ ହିଁ ତାଙ୍କର ଜୀବନ ଭିତରେ କୌଣସି ବ୍ୟବସ୍ଥା ଭିତରେ ସାବିଲ ନ ହେବାର ଆତ୍ମଚେତନା, ଆତ୍ମଜାଗରଣ ଦେଖିବାକୁ ମିଳିଥାଏ ଖୁବ୍ ଛୋଟ ବେଳୁ। ସେ 1922 ଜୁନ୍ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ କଟକ ଜିଲ୍ଲା ପୁରୁଷୋତ୍ତମପୁର ଗ୍ରାମରେ। ପିତାଙ୍କ ନାମ ଲୋକନାଥ ମହାନ୍ତି, ମାତା ସୁଶୀଳା ଦେବୀ। ଦଶମ ଶ୍ରେଣୀ ଅଧ୍ୟୟନ କରୁଥିବା ସମୟରେ ମିନୁ ମାସାନୀଙ୍କ ବଲସିଭିଜିମ୍ ପୁସ୍ତକ ପଢ଼ି ଶୋଷକ ଓ ଶାସିତ ଶ୍ରେଣୀ ସମ୍ପର୍କରେ ସେ ଏକ ବିଧିବଦ୍ଧ ଧାରଣା ପାଇଲେ। ଏଇ ଯେଉଁ ବଲସିଭିଜିମ୍ ବହିଟି ମାସାନୀଙ୍କ, ମିନୁ ମାସାନୀଙ୍କର, ଏ ଏକ ପ୍ରସିଦ୍ଧ ପୁସ୍ତକ, ବହୁ ଚର୍ଚ୍ଚିତ ପୁସ୍ତକ ଏବଂ ମାସବାଦ ଚେତନାର ପ୍ରବର୍ତ୍ତନ ଘଟାଇଛି ଏ ପୁସ୍ତକ। ତେଣୁ ଓଡ଼ିଶାରେ ବହୁ ବୁଦ୍ଧିଜୀବୀ ବା ବହୁ ଯୁବକ ପ୍ରଥମେ ଏହାକୁ ପଢ଼ି ଏହାଦ୍ୱାରା ପ୍ରଭାବିତ ହୋଇ ମାର୍କ୍ସବାଦୀ ଦର୍ଶନରେ ଅଙ୍ଗୀକାରବଦ୍ଧ ହୋଇଯାଇଛନ୍ତି, ନିଜକୁ ଦୀକ୍ଷିତ କରିଛନ୍ତି ମାର୍କ୍ସବାଦୀ ଦର୍ଶନରେ ଏଇ ବଲସିଭିଜିମ୍ ପୁସ୍ତକ ପଢ଼ିକି। ରେଭେନ୍ସା କଲେଜରେ ଅଧ୍ୟୟନ ସମୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ସହ ସଂଶ୍ଲିଷ୍ଟ ଶଚି ରାଉତରାୟଙ୍କ, ବାଜି ରାଉତ ଆଦିର ପ୍ରଭାବକ୍ରମେ ସେ ବିପ୍ଳବୀ ଛାତ୍ର ନେତା ରୂପେ ସୁପରିଚିତ ହେଲେ। 1942 ଭାରତ ଛାଡ଼ ଆନ୍ଦୋଳନ ଡାକରାରେ କଲେଜ ଅଫିସ ପଡ଼ି ଘଟଣାରୁ ସେ କଲେଜରୁ ବିତାଡ଼ିତ ହେଲେ। ଏହା ସହିତ ସେ ପାଟନା ବିଶ୍ୱବିଦ୍ୟାଳୟରୁ ବିଏ ପରୀକ୍ଷାରୁ ମଧ୍ୟ ବଞ୍ଚିତ ହେଲେ। ପିତାମାତାଙ୍କ ଦ୍ୱାରା ତିରସ୍କୃତ ସୁରେନ୍ଦ୍ରଙ୍କ ବାରବୁଲା ଜୀବନ ଆରମ୍ଭ ହେଲା। କିଛି କାଳ କଟକରେ ଅବସ୍ଥାନ ପରେ ସେ କଲିକତା ଅଭିମୁଖେ ଯାତ୍ରା କଲେ।
ସେଠି ସେ ମାନବେନ୍ଦ୍ର ରାୟଙ୍କ ରେଡିକାଲ ଡେମୋକ୍ରେଟିକ୍ ଦଳରେ ଯୋଗଦାନ କଲେ। ମନେ ରଖନ୍ତୁ, ମାନବେନ୍ଦ୍ର ରାୟଙ୍କ ରେଡିକାଲ ଡେମୋକ୍ରେଟିକ୍ ଦଳରେ କଲିକତାରେ ଯାଇ ସେ ଯୋଗ ଦେଉଛନ୍ତି। ପାର୍ଟିର ନିର୍ଦ୍ଦେଶ କ୍ରମେ ସେ କଟକରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କ ମଧ୍ୟରେ ସଂଗଠନ କାର୍ଯ୍ୟ କଲେ। 1944ରେ କଲିକତାରୁ ଫେରି ସମ୍ବଲପୁରରେ ସେକ୍ରେଟେରିଏଟ୍ରେ କିରାଣୀ ଚାକିରି କଲେ। ଏହି ସମୟରେ ସେ ଏକ କେନ୍ଦୁପତ୍ର ତୋଳାଳି ପରିବାରରେ ରହୁଥିଲେ। ଶେଷରେ ଅଫିସରେ ଗଣ୍ଡଗୋଳ ଯୋଗୁଁ ଚାକିରି ପରିତ୍ୟାଗ କରି କଟକରେ 1945ରେ ମଧୁ ମହାନ୍ତିଙ୍କ ଜନତା ପତ୍ରିକାର ସମ୍ପାଦକ ଜୀବନ ଆରମ୍ଭ କଲେ। ଇଏ ହେଉଛି ତାଙ୍କର ପ୍ରଥମ ସାହିତ୍ୟିକ ଜୀବନ। ଜନତା ପତ୍ରିକାର ସେ ସମ୍ପାଦନାରୁ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଛନ୍ତି, ସାହିତ୍ୟିକ ଜୀବନ ଆରମ୍ଭ କରିଛନ୍ତି। ତତ୍କାଳୀନ ସରକାରଙ୍କ କୋପଦୃଷ୍ଟି ଯୋଗୁଁ ଜନତା ବନ୍ଦ ହେଲା। 1949ରୁ 1952 ପର୍ଯ୍ୟନ୍ତ ବଲାଙ୍ଗୀରରେ ଗଣତନ୍ତ୍ରର ସମ୍ପାଦନା କାର୍ଯ୍ୟରେ ନିଯୁକ୍ତ ହେଲେ। ରାଜନୈତିକ ଦଳ ଗଣତନ୍ତ୍ର ପରିଷଦର ଗଠନ ସହିତ ଓତପ୍ରୋତ ଭାବେ ଜଡ଼ିତ ସୁରେନ୍ଦ୍ର ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କରି 1952 ଓ 1957ରେ ଯଥାକ୍ରମେ ରାଜ୍ୟସଭା ଓ ଲୋକସଭାର ସଭ୍ୟ ରହିଲେ। ସେ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ ଏବଂ ଲୋକସଭାକୁ ମଧ୍ୟ ଯାଇଥିଲେ। 1967ରେ ନିର୍ବାଚନ ମକର୍ଦ୍ଦମାର ସମ୍ମୁଖୀନ ହୋଇ ସେ ସମ୍ପୂର୍ଣ୍ଣ ରୂପେ ରାଜନୀତିରୁ ଦୂରେଇ ଯିବା ପାଇଁ ଇଚ୍ଛା କଲେ। ଜରୁରୀ ପରିସ୍ଥିତି ସମୟରେ ନିଜର ବିଭିନ୍ନ ଗଳ୍ପ ମାଧ୍ୟମରେ ସେ ସ୍ୱର ଉତ୍ତୋଳନ କରିଥିଲେ। 1976ରେ ଅହମ୍ମଦାବାଦରେ ଜନତା ସାମ୍ମୁଖ୍ୟ ଗଠନରେ ଯୋଗଦାନ କରି ଏହାର ସଂଗଠନ ପାଇଁ କାର୍ଯ୍ୟ କରିଥିଲେ। ଜନତା ଦଳର ସଭ୍ୟ ଭାବେ 1978ରେ ରାଜ୍ୟସଭାକୁ ନିର୍ବାଚିତ ହେଲା ପରେ 1981ରେ କଂଗ୍ରେସ ଦଳକୁ ପରିବର୍ତ୍ତନ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ତଥା ସମ୍ବାଦର ମୁଖ୍ୟ ସମ୍ପାଦକ ରୂପେ କାର୍ଯ୍ୟ କରିଥିଲେ। 1990 ଡିସେମ୍ବର ମାସ 21 ତାରିଖରେ ସେ ଇୟଧାମ ତ୍ୟାଗ କରିଥିଲେ। ଏ ହେଉଛି ତାଙ୍କର ଜୀବନୀ ବୃତ୍ତାନ୍ତ। 1938 ଖ୍ରୀଷ୍ଟାବ୍ଦରେ ବନ୍ଦୀ ଗଳ୍ପ ତାଙ୍କର ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା। ବନ୍ଦୀ ହେଉଛି ତାଙ୍କର ପ୍ରଥମ ଗଳ୍ପ। ଏହା 1938 ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା। ସେ ସବୁଜ ପତ୍ର ଓ ଧୂସର ଗୋଲାପ ସବୁଜ ପତ୍ର ଓ ଧୂସର ଗୋଲାପ ଗଳ୍ପ ପୁସ୍ତକ ନିମିତ୍ତ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏବେ ଆସନ୍ତୁ ଜାଣିବା ତାଙ୍କ କ୍ଷୁଦ୍ର ଗଳ୍ପ ପୁସ୍ତକ ଗୁଡ଼ିକର ନାଁ। ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ ପୁସ୍ତକ ହେଉଛି ମହାନଗରୀର ରାତ୍ରି। 1950 ପ୍ରକାଶିତ ହୋଇଛି କ୍ଷୁଦ୍ର ଗଳ୍ପ ସଂକଳନ ମହାନଗରୀର ରାତ୍ରି। କୃଷ୍ଣଚୂଡ଼ା 1951, ରୁଟି ଓ ଚନ୍ଦ୍ର 1954, ଶେଷ କବିତା 1955, ସବୁଜ ପତ୍ର ଓ ଧୂସର ଗୋଲାପ 1958, ମରାଳର ମୃତ୍ୟୁ 1962, ଦୁଇ ସୀମାନ୍ତ 1971, ମହାନିର୍ବାଣ 1973 ଓ କାଲକାଟା 1973, କବି ଓ ନର୍ତ୍ତକୀ 1975, ମାଂସର କୋଣାର୍କ 1981, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ 1983, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ 1986। ଏହିପରି ସେ 13 ଗଳ୍ପ ସଂକଳନର ସ୍ରଷ୍ଟା। ଏହା ସହିତ ଅନେକ ଉପନ୍ୟାସ, ଭ୍ରମଣ କାହାଣୀ, ଜୀବନୀ, ଆତ୍ମଜୀବନୀ ସବୁ ରଚନା କରିଛନ୍ତି, ଯାହା ଆମେ ଅନ୍ୟ ଅଧ୍ୟାୟରେ ଆଲୋଚନା କରିବା। ତାଙ୍କର ଗଳ୍ପଗୁଡ଼ିକୁ ଯେତେ ସେ ଗଳ୍ପ ରଚନା କରିଛନ୍ତି, ତାଙ୍କର ଗଳ୍ପଗୁଡ଼ିକୁ ଚଉଦଟି ଭାଗରେ ବିଭକ୍ତ କରାଯାଇଥାଏ। ସେ ମୁଖ୍ୟତଃ 14 ପ୍ରକାର ଗଳ୍ପ ଲେଖିଛନ୍ତି ବୋଲି ଯେଉଁମାନେ PhD ଗବେଷଣା କରିଛନ୍ତି, ବିଭିନ୍ନ ଗବେଷଣା କରିଛନ୍ତି ତାଙ୍କ ଗଳ୍ପ ଉପରେ ସେମାନେ ମତ ପ୍ରଦାନ କରିଛନ୍ତି। କ'ଣ ସେ ଗଳ୍ପଗୁଡ଼ିକର ବିଭାଗୀକରଣ? 1 ପୌରାଣିକ ଗଳ୍ପ, 2 ଐତିହାସିକ ଗଳ୍ପ, 3 ଭାବଧର୍ମୀ ଗଳ୍ପ, 4 ସାମନ୍ତ ସମାଜର ଅବକ୍ଷୟ ଚିତ୍ର ସମ୍ବଳିତ ଗଳ୍ପ, 5 ରାଜନୈତିକ ଗଳ୍ପ, 6 ଗ୍ରାମ୍ୟ ପରିବେଶ ଆଧାରିତ ଗଳ୍ପ, 7 ଜନଜାତି ସମ୍ପର୍କରେ ଗଳ୍ପ, 8 ନଗର ପରିବେଶ ତଥା ବଣିକ ସଭ୍ୟତାର ଚିତ୍ର ସମ୍ବଳିତ ଗଳ୍ପ,
নবমরে মনস্তাত্ত্বিক গল্প, দশমরে উদ্ভ্রান্ত যুব সমাজর চিত্র সম্বলিত গল্প, এগারে প্রেম গল্প, বারে ব্যঙ্গাত্মক গল্প, তেরে আধ্যাত্মিক গল্প, চৌদরে উদ্ভট গল্প। তেণু এইপরি ভাবে সে চৌদটি ধারার গল্প রচনা করেছেন। যদি তাকে আমি আহুরি বিশ্লেষণ করা হুয়েত আহুরি বিভাগ মধ্য বাহারি পারে, তেবে মুখ্যত সে চৌদ প্রকার গল্প লিখিছেন। তেবে কেউ গল্প কেউ প্রকার এই যে প্রকার করছে তা ভিতরে কেউ কেউ গল্পগুড়িক অছি তার গোটে ছোট তালিকা মু আপন মানক নিকটরে শুনাউছি, আপন মানে হুয়েত তাহা মনে রাখি পারিবে। পৌরাণিক গল্প, যাযাবর ও জায়া, আদিম ও শতরূপা, শ্রীকৃষ্ণ শেষ হস, যদুবংশ, শান্তনু ও গঙ্গা, এসব হচ্ছে পৌরাণিক গল্প। আউথরে কইদি পৌরাণিক গল্পগুড়িক, যাযাবর ও জায়া, আদিম ও শতরূপা, শ্রীকৃষ্ণ শেষ হস, বহু চর্চিত গল্প শ্রীকৃষ্ণ শেষ হস, যদুবংশ, শান্তনু ও গঙ্গা, এ হচ্ছে পৌরাণিক গল্প। ঐতিহাসিক গল্প, ভগ্নদূত, সারিপুত্র, অম্বাপল্লী, পিতা ও পুত্র, পিতা ও পুত্র মধ্যে গোটে ক্লাসিক গল্প, বিম্বিসারঙ্ক কথা কোয়া হচ্ছে, পিতা মু আজি পাইছি পিতৃত্বর সন্ধান, জেল ভিতরে অছন্তি বিম্বিসার, পিতা ও পুত্র, মধুমতার রাত্রি, নর্তকী, কলিঙ্গর প্রতিশোধ, কেশরী, কেশরী সন্ধ্যা, কাবেরীর গঙ্গা, সন্ধি ও শর্ত, দলৈ বুঢ়া, শেষর আরম্ভ, মহানির্বাণ, কবি উড়রাম পুত্র, এ হচ্ছে ঐতিহাসিক গল্প। ভাবধর্মী গল্প, ভারত আবিষ্কার, অস্ট্রেলিয়া, প্রথম আষাঢ়, কৃষ্ণচণ্ডা, অন্ধস্বামী, ভারত আবিষ্কার, অস্ট্রেলিয়া আর কৃষ্ণচণ্ডা, এই তিনোটি মধ্যে অদ্বিতীয় গল্প, অদ্বিতীয় গল্প। সামন্ত সমাজর অবক্ষয়ের চিত্র সম্বলিত গল্প, ধ্বংসাবশেষ, নিত্য বর্তমান কাল, ডিনোসর আত্মা, পুষ্যাভিষেক, বিসর্জন, গোটিয়ে আত্মহত্যার কাহিনী, অধীনর অতিথি, সাই খাদান, এসব হচ্ছে অবক্ষয় সমাজর চিত্র। নগর পরিবেশর ও বণিক সভ্যতার চিত্র থিবা গল্প, মহানগরীর রাত্রি, অতি চমৎকার গল্প, কলিকতা শহর সম্পর্কের লেখা হয়েছে সে গল্পটি, হৃদয় বিদারক। মহানগরীর রাত্রি, মহামানবর সাগর তীরে, কালী মাটি, কাঠ ঘোড়া, মাংসর কোণার্ক, সেই লোকটা, বাবিতা, ব্যর্থ আগমনী, প্রতিবেশিনী, অসাধারণ, অপরাজিতা, মনীষ ও অর্থনীতি, প্রতীক্ষা, নিযুক্তিপত্র, এ হচ্ছে নগর পরিবেশ ও বণিক সভ্যতা সম্পর্কিত গল্প, গ্রাম্য পরিবেশ আধারিত গল্প, গ্রাম বি তাঁকর অতি প্রিয়, তেমন সে সম্পর্কের মধ্যে অতি চমৎকার গল্প সে লিখিছেন। মরুডি, সাত ভৌণী, মেঢা খাই, বরজু সেণ্ড খাই, অপরিচিতর পরিচয়, বন্যা সঙ্গিনী, ইজমালি, বাসিমড়া, বাসিমড়া গোটে বহু প্রভাবশালী গল্প, কুবেরর কবিতা, সুনারি আম্ব, ছাপি ছাপিকা বালি, খাদানি, খাদানি বি জনজীবনক নিগ্রি লেখা হয়েছে খাদানি, মূর্তিকার আত্মা, জহ্নিলটা, পলাশপুর ও পার্সোলিন, বন্দি, সীমারেখা, ঘৈতা মারি পাট, মৃত্যু, গ্রাস্ট এন্ড রাস্টপিটস, দ্বীপহরর গ্রাস, নাই দ্বীপদর গ্রাস, ঘনিয়ার গণেশ চতুর্থী, বৈষম পাঠশালা, শূন্য পঞ্জুরী, মনীষ ও মনীষ, এসব হচ্ছে গ্রাম্যক নেই সে লিখি গল্প। জনজাতি নেই যে গল্প লিখিছেন, খাদানি, বলিদান, সভ্যতার গ্রাস, এই তিনটি জনজাতি জীবনর চিত্র রয়েছে, পরিবর্তিত জনজীবনর কথা এই তিনোটি গল্পরে রয়েছে। রাজনৈতিক গল্প, সে অতি রাজনৈতিক সচেতন লে এবং রাজনীতি যেহেতু সক্রিয় ভাবে অংশগ্রহণ করুলে সে সম্পর্কে অতি বলিষ্ঠ গল্প সে রচনা করছেন। সেগুলিক হচ্ছে বন্দী, বালি, অতিথি, রুটি ও চন্দ্র,
ଅଣ୍ଡରଗ୍ରାଉଣ୍ଡ, ନୟନପୁର ଏକ୍ସପ୍ରେସ୍, ନରବଳି, ସାମ୍ୟବାଦର ଶେଷ ଇସ୍ତାହାର, ପତାକା ଉତ୍ତୋଳନ, ସମ୍ପାଦକ ବଳିଦାନ, ସତର ନମ୍ବର ୱାର୍ଡ଼, ଗୃହଦାହ, ଦ୍ୱିପଦର ଗ୍ରାସ, ମାଲ୍ୟାର୍ପଣ, ଗଣଦେବତା, ଏହି ଗଣତନ୍ତ୍ର, ପ୍ରତିନାୟକ ବୃତ ଓ କେନ୍ଦ୍ରହୀନ, ପ୍ରତିଧ୍ୱନି, ଦୁଇ ବନ୍ଧୁ, ଆକାଶ ତଥାପି ସୁନୀଳ, ଗୋଟାଏ ଘୋଡ଼ାର ମୃତ୍ୟୁ। ଏ ହେଉଛି ତାଙ୍କର ରାଜନୈତିକ ଗଳ୍ପ, ଉଦ୍ଭ୍ରାନ୍ତ ଯୁବ ସମାଜ ଚିତ୍ର ସମ୍ବଳିତ ଗଳ୍ପ। ଭାଗାବଣ୍ଡ, ସାଙ୍ଗରେଲିଆ, ସାଇକେଲ ଚୋର, କମନ୍ ରୁମ୍, ଗୁରୁ, କବନ୍ଧ ଓ କାଲକାଟା, ଉଜ୍ଜଳ ମଣ୍ଡଳ ଓ କାଲକାଟା ତାଙ୍କର ଅତି ପ୍ରତିନିଧି ସ୍ଥାନୀୟ ଗଳ୍ପ, ଆପଣମାନେ ଜାଣିଛନ୍ତି। ମନସ୍ତାତ୍ତ୍ୱିକ ଗଳ୍ପ, ଜୀବନ ପ୍ରଭାତ, ଲବଣର ସ୍ୱାଦ, ନିର୍ମୂଳି ଲତାର ଫୁଲ, ଜୟ ପରାଜୟ, ତୃଷ୍ଣା ବିତୃଷ୍ଣା, ପାଗଳ ଗାରଦର କାହାଣୀ, ବଳିବର୍ଦ୍ଧ ଇନ୍ଦ୍ରଦୁମ୍ନ, ଅତୀତ ବର୍ତ୍ତମାନ କାଳ, ପ୍ରେମ ଗଳ୍ପ। ବେଲୁନ, ସବୁଜ ପତ୍ର ଓ ଧୂସର ଗୋଲାପ, ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କ୍ଳାନ୍ତ ଚୈତାଳୀ, ସାପ, ତାଡ଼ା, ଦିନେ ସନ୍ଧ୍ୟାରେ କମ୍ବଳର ତମ୍ବୁ, ସୁନାମହାରି, କେନ୍ଦ୍ର ତ୍ୟାଗୀ, ସେ ଓ ମୁଁ, ଶାଳଭଞ୍ଜିକା, ମୁହୂର୍ତ୍ତ, କାକ୍ଟସ୍, ଭବସାଗର କୂଳେ, ପ୍ରିୟ ତମାଶୁ, ନୀଳଜ୍ୟୋତ୍ସ୍ନା, ଶେଷ ରାତିର ଏକ୍ସପ୍ରେସ୍, ସିଗାରେଟ୍, ନିଃସଙ୍ଗ ଆକାଶ, ଗୋଟିଏ ପ୍ରେମ ଗଳ୍ପ, ପ୍ରେତିନୀର ନାଚ, ବେଗମ କୋଠି, ଇମେଜ୍, ଅହଲ୍ୟା, ଏସବୁ ଥିଲା ପ୍ରେମ ଗଳ୍ପ। ତାପରେ ବ୍ୟଙ୍ଗାତ୍ମକ ଗଳ୍ପ, ବ୍ୟଙ୍ଗାତ୍ମକ ଗଳ୍ପରେ ସେ ରହୁଛନ୍ତି ସ୍ୱପ୍ନର ମନ୍ଦୋଦରୀ, ଶେଷ କବିତା, ଜୀଅନ୍ତା ଭୂତ, ଭାଙ୍ଗପୁରର ଚକଡ଼ା, ଆକାଶ ଛତିଆ। ଆଧ୍ୟାତ୍ମିକ ଗଳ୍ପରେ ରହିଛି ଅମୃତ, ଆନନ୍ଦ ଭୈରବୀ, ମରାଳ, ମୃତ୍ୟୁ। ଉଦ୍ଭଟ ଗଳ୍ପରେ ରହିଛି ହତ୍ୟାକାରୀ କିଏ ଏବଂ ବାସାଂଶୀ ଜର୍ନାନୀ, ବାସାଂଶୀ ଜିନ୍ନାନୀ ଓ ହତ୍ୟାକାରୀ କିଏ, ଏହିପରି ସେ ରହସ୍ୟଧର୍ମୀ ଉଦ୍ଭଟ ଗଳ୍ପ ରଚନା କରିଥିଲେ। ଆପଣମାନେ ଜାଣନ୍ତି ସମସ୍ତେ, ବା ମୁଁ ଯାହା ଟିକିଏ ଆଗରୁ କହିଥିଲି, ଯେ ସିଏ ମାର୍କ୍ସବାଦୀ ଦର୍ଶନରେ ବିଶ୍ୱାସ ରଖୁଥିଲେ ଏବଂ ମାର୍କ୍ସବାଦ ସମ୍ପର୍କରେ ସିଏ ଅତି ଚମତ୍କାର ଗଳ୍ପ ସବୁ ରଚନା କରିଛନ୍ତି। ଏବଂ ସର୍ବଶ୍ରେଷ୍ଠ ଗଳ୍ପଟି ଆପଣମାନେ ନିହାତି ପଢ଼ିବେ, ନୟନପୁର ଏକ୍ସପ୍ରେସ୍। ମାର୍କ୍ସବାଦୀ ମାନେ ବା କମ୍ରେଡ୍ ମାନେ କିପରି ଜୀବନକୁ ପଣ ରଖି ପରିବାରକୁ ବେଖାତିର କରି ଉତ୍ସର୍ଗ କରି କେମିତି ଦେଶ ନିମିତ୍ତ, ନ୍ୟାୟ ନିମିତ୍ତ, ସାମାଜିକ ସମତୁଲତା ନିମିତ୍ତ, ଶ୍ରେଣୀ ବିଭେଦର ଉଚ୍ଛେଦ ନିମିତ୍ତ କାମ କରୁଥିଲେ, ତାହା ନୟନପୁର ଏକ୍ସପ୍ରେସ୍ ଗଳ୍ପରେ ବର୍ଣ୍ଣିତ ହୋଇଛି। ଠିକ୍ ସେହିପରି ବୌଦ୍ଧ ଧର୍ମକୁ ମଧ୍ୟ ସିଏ ଚ୍ୟାଲେଞ୍ଜ କରିଥିଲେ, ଯାହା ମରାଳର ମୃତ୍ୟୁ ବା ମହାନିର୍ବାଣ ପରି ଗଳ୍ପରେ ପ୍ରକାଶିତ ହୋଇଛି, ସାରିପୁତ ଗଳ୍ପରେ ପ୍ରକାଶ ହୋଇଛି। ଜୀବନକୁ ସିଏ ଗଭୀର ଭାବରେ ଭଲ ପାଉଥିଲେ, ଜୀବନ ପ୍ରତି ଗଭୀର ମମତା ଥିଲା, ସେଥିପାଇଁ ଦର୍ଶନ ଅପେକ୍ଷା ଜୀବନ ହିଁ ତାଙ୍କ ପାଇଁ ପ୍ରଧାନ ଥିଲା ଏବଂ ସେଥିପାଇଁ ସେ ସମସ୍ତ ବ୍ୟବସ୍ଥାକୁ ଅତିକ୍ରମ କରି ସିନିକ ଭାବରେ ନୂତନ ମୂଲ୍ୟବୋଧକୁ ଆରାଧନା କରିଛନ୍ତି ନିଜର ଗଳ୍ପ ଭିତରେ। ତେଣୁ କୌଣସି ବାଦକୁ ହୁଏତ ସେ ସାମୟିକ ଭାବରେ ନିଜ ବୃତ୍ତିଗତ ଜୀବନରେ, ମୁଁ ନିଜ ଚେତନ ଜଗତରେ ସେ ଗ୍ରହଣ କରିନେଇଛନ୍ତି, କିନ୍ତୁ ଯେତେବେଳେ ଗଳ୍ପ ଲେଖୁଛନ୍ତି ସେତେବେଳେ ସେ ଭିନ୍ନ ମନୁଷ୍ୟଟିଏ ହେଉଛନ୍ତି, ଜୀବନକୁ ଏକ ବୃହତ୍ତର ଦୃଷ୍ଟିକୋଣରୁ ଗ୍ରହଣ କରୁଛନ୍ତି ଗଳ୍ପରେ। ଏବଂ ଆରଣ ଅପେକ୍ଷା ଯାହା ସେ କହିଛନ୍ତି, ସ୍କଳନକୁ ଅତି ବ୍ୟଞ୍ଜନାତ୍ମକ ଭାବରେ ତାଙ୍କ ଗଳ୍ପରେ ପ୍ରତିପାଦନ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ଗଳ୍ପର ଭାଷା, ଗଳ୍ପର ଗଠନ ଅନନ୍ୟ, ତଥାପି ତାଙ୍କର ଦର୍ଶନଗୁଡ଼ିକ ଆମେ ଏଠି ଟିକେ ଆଲୋଚନା କରିଥିବା, ଗୋଟେ ହେଉଛି ମାର୍କ୍ସବାଦୀ ଦର୍ଶନ ଏବଂ ଅନ୍ୟଟି ହେଉଛି ଗାନ୍ଧୀବାଦୀ ଦର୍ଶନ ଏବଂ ଆଉ ଗୋଟେ ହେଉଛି ରାଜନୈତିକ ସଚେତନତା। ଏ ତିନୋଟି ଜିନିଷ ବିଷୟରେ ସାମାନ୍ୟ ଟିକେ ଆଲୋଚନା କରିଦେଉଛି। ସୁରେନ୍ଦ୍ର ନିଜ ଗଳ୍ପଗୁଡ଼ିକରେ ମାର୍କ୍ସବାଦୀ ଚେତନାର ବିଫଳତା ପାଇଁ ଅନ୍ଧକ୍ଷମତା ମୋହ କିଭଳି ଦାୟୀ ଚରିତ୍ର ତଥା ଘଟଣା ମାଧ୍ୟମରେ ପ୍ରତିପାଦନ କରୁଛନ୍ତି। ସେ ମାର୍କ୍ସବାଦୀ ଚେତନାର
ମାର୍କ୍ସବାଦୀ ଆନ୍ଦୋଳନର ବିଫଳତା କଥା କହୁଛନ୍ତି, ଯେଉଁଠି ଅତି ସ୍ପଷ୍ଟ ଭାବରେ କୃଷ୍ଣଚୂଡ଼ା ଗଳ୍ପ କୁହାହେଇଛି, ରୁଟି ଓ ଚନ୍ଦ୍ରରେ କୁହାହେଇଛି, ଅତି ସ୍ପଷ୍ଟ ଭାବରେ କହିଛନ୍ତି। ସେଥିପାଇଁ କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର ଏବଂ ନୟନପୁର ଏକ୍ସପ୍ରେସକୁ ଅତି ଉଚ୍ଚତର ଗଳ୍ପ ଭାବରେ ଗ୍ରହଣ କରାଯାଇଥାଏ। ନୟନପୁର ଏକ୍ସପ୍ରେସ୍ ଗଳ୍ପରେ ଶ୍ୟାମଳ ଚରିତ୍ର ନେତାଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ସମ୍ଭାବନାରେ ଯେପରି ଉଲ୍ଲସିତ, ସେଭଳି ମଧ୍ୟ ନରବଳି ଗଳ୍ପରେ ପ୍ରତିସ୍ପର୍ଦ୍ଧି ଦୁଇ ୟୁନିୟନର ଅରୁଣ ବିଶ୍ୱାଳର ଶବ ନେଇ ଶୋଭାଯାତ୍ରା ଘଟଣାରେ ତାହା ପରିସ୍ଫୁଟିତ। ଫଳରେ ମାର୍କ୍ସବାଦୀ ଦର୍ଶନର ସଫଳତା ଉପରେ ସନ୍ଧ୍ୟାନ ଗାଳ୍ପିକ ସର୍ବହରା ମୁଁ ଚରିତ୍ର ମାଧ୍ୟମରେ ଘୋଷଣା କରିଛନ୍ତି ଯେ ମନୁଷ୍ୟ ହେଉଛି କେବଳ ସଂଗଠିତ ସ୍ୱାର୍ଥପରତାର ଉତ୍ତୋଳିତ ଅସ୍ତ୍ର, ଏକ ଜାନ୍ତବ କ୍ଷୁଦାର ରୂପାନ୍ତର ଅନ୍ନଲୋଭୀ ଦ୍ୱିପଦ। ତେଣୁ ତା ଜୀବନର ଚରମ ଓ ପରମ ଲକ୍ଷ୍ୟ ହେଉଛି ଏ ତୁଚ୍ଛ କ୍ଷୁଦାର ତୃପ୍ତି ପାଇଁ ବଞ୍ଚିବା। ତେଣୁ ଜୀବନବାଦୀ ଉପନିଷଦକାର ଋଷି ଓ କାର୍ଲମାର୍କ୍ସଙ୍କ ଦାଢ଼ିର ତାରତମ୍ୟ ମଧ୍ୟରେ ସେ କୌଣସି ମୀମାଂସା କରିପାରିନାହାନ୍ତି। ତେଣୁ ଅତିଥି ଗଳ୍ପର ଶ୍ୟାମଳ ଭଳି ଏକ ଆଦର୍ଶବାଦକୁ କେନ୍ଦ୍ର କରି ବଞ୍ଚିବାର କାମନା ମଧ୍ୟରେ ପ୍ଲାଟଫର୍ମର ସେ ବେନମ୍ବରୀ କୁଲି ଭାବେ ତଡ଼ା ଖାଇଛି। ତେଣୁ ମାର୍କ୍ସବାଦର ବିଫଳତା ବା ସ୍ଖଳନର କଥା କହିବା ସହିତ ଗୋଟିଏ କର୍ମୀର ବେଦନା, ଗୋଟିଏ କର୍ମୀର ସ୍ୱପ୍ନ, ଗୋଟିଏ କର୍ମୀର ଜୀବନ ଜିଇଁବାର ଶୈଳୀକୁ ସେ ସର୍ବଦା ନିଜ ଗଳ୍ପର ଚରିତ୍ର ମାଧ୍ୟମରେ ରୂପାୟିତ କରି ଚର୍ଚ୍ଚିତ ହୋଇଆସିଛନ୍ତି। ଗାନ୍ଧୀବାଦ ମଧ୍ୟ ତାଙ୍କ ପ୍ରତି ଥିଲା ଏକ ମୋହ, ଏକ ଆକର୍ଷଣ। 1922-1942 ପର୍ଯ୍ୟନ୍ତ ଭାରତୀୟ ସ୍ୱାଧୀନତା ସଂଗ୍ରାମ କିଭଳି ଆଶ୍ରମ କୈନ୍ଦ୍ରିକ ତଥା ପ୍ରାକୃତିକ ଦୁର୍ବିପାକ ସମୟରେ ସମାଜସେବା ମଧ୍ୟରେ ପର୍ଯ୍ୟବେସିତ ଥିଲା ତାହାର ସୂଚନା ମିଳିଥାଏ। ଏହି ଗଳ୍ପଗୁଡ଼ିକ ବର୍ଣ୍ଣନା ମଧ୍ୟରେ ଗାଳ୍ପିକ ସୁରେନ୍ଦ୍ର ଗାନ୍ଧୀଙ୍କ ମତବାଦ ସମ୍ପର୍କରେ କୌଣସି ସ୍ପଷ୍ଟ ବ୍ୟାଖ୍ୟା ଦେଇପାରିନାହାନ୍ତି। ମାତ୍ର ଗାନ୍ଧୀ ଯୁଗର ଜନନେତାଙ୍କ ନେତୃତ୍ୱ ସମ୍ପର୍କରେ ଗାଳ୍ପିଙ୍କ ଅଭିମତ ହେଲା, ବୁଦ୍ଧ, ଯୀଶୁ, ଚୈତନ୍ୟ ଆଦିଙ୍କ ଭଳି ଗାନ୍ଧୀ ଯୁଗରେ ବହୁ ନେତୃତ୍ୱର ସୃଷ୍ଟି ହୋଇଥିଲା। ସେମାନଙ୍କ ଭାଷଣରେ ଜ୍ୱାଳମୟୀ ଅନର୍ଗଳତା ନଥିଲା। ବୈଷ୍ଣବ ଜନସୁଲଭ ତୃଣାଦପି ସୁନିଚେନ ଶକ୍ତିରେ ସେମାନେ ପ୍ରତ୍ୟେକ କିନ୍ତୁ ମହାନ ଶକ୍ତିଧର ଥିଲେ। ତେଣୁ ଗାନ୍ଧୀବାଦର ଯେଉଁ ମୂଳ ବକ୍ତବ୍ୟ, ମୂଳ ତତ୍ତ୍ୱକୁ ସୁରେନ୍ଦ୍ର ମହାନ୍ତି ସମ୍ମାନ କରୁଥିଲେ। ସେମାନଙ୍କଠାରେ ଦୈହିକ ଶକ୍ତି ଥିଲା ସାମାନ୍ୟ, ତଥାପି ସେମାନେ ପ୍ରତ୍ୟେକ ଥିଲେ ହିରଣଗର୍ଭ ଆତ୍ମଶକ୍ତିର ଗୋଟିଏ ଗୋଟିଏ ସ୍ଫୁଲିଙ୍ଗ। କଠୋର ଚାରିତ୍ରିକ ଶୃଙ୍ଖଳା, ସଂଯମ, ତପଶ୍ଚରଣ ମଧ୍ୟରେ ସେମାନେ ପଶୁ ଶରୀରର ସବୁ ପ୍ରବୃତ୍ତି ଦମନ କରି ନିଜ ନିଜ ଜୀବନକୁ ସତ୍ୟ, ଶିବ, ସୁନ୍ଦରର ଶାଣିତ ଖଡ଼ଗରେ ପରିଣତ କରିପାରିଥିଲେ। ସେଥିପାଇଁ ସେମାନଙ୍କ ନେତୃତ୍ୱ କେବଳ ପ୍ରଭାବଶାଳୀ ନଥିଲା, ତାହା ମଧ୍ୟ ଥିଲା ମହିମାମୟ ଓ ରହସ୍ୟମୟ। ତେଣୁ ଏଥିପାଇଁ ସେ ଯେଉଁ ଗଳ୍ପର ନାଁ ଗୁଡ଼ିକ ଦେଇଛନ୍ତି ସେଗୁଡ଼ିକ ହେଉଛି, ଦୁଇଟି ଉପନ୍ୟାସ କଥା ମାଧ୍ୟମରେ ସେ କଥା ଏଠାରେ ପ୍ରକାଶ କରାଯାଇଛି, ଏବଂ ଯେଉଁ ରାଜନୈତିକ ସମସ୍ୟା ନେଇକରି ସେ ଗଳ୍ପ ଲେଖିଛନ୍ତି, ସେ କହୁଛନ୍ତି, ରାଷ୍ଟ୍ର ଗଠନ, ରାଷ୍ଟ୍ରରେ ବ୍ୟକ୍ତିର ସ୍ଥାନ ତଥା ରାଜନୈତିକ ନେତାଙ୍କର ଏକମାତ୍ର ଆକର୍ଷଣ କ୍ଷମତା ସମ୍ପର୍କରେ ସଚେତନ ଗାଳ୍ପିକ ସୁରେନ୍ଦ୍ର ଜୀବନର ପ୍ରତ୍ୟକ୍ଷ ରାଜନୀତି ସହ ସଂଶ୍ଳିଷ୍ଟ ଥିବାରୁ ଭାରତର ସମ୍ବିଧାନ ଅନୁଯାୟୀ 1952 ଘଟି ଆସିଥିବା ନିର୍ବାଚନଗୁଡ଼ିକର ସେ ପ୍ରତ୍ୟକ୍ଷ ଭାବେ ସଂଶ୍ଳିଷ୍ଟ ଥିବାରୁ ମୂର୍ତ୍ତିକାର ଆତ୍ମା, ଗଣଦେବତା, ଏହି ଗଣତନ୍ତ୍ର ଗଳ୍ପରେ ରାଜନୈତିକ ଚେତନାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଥାଏ। ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସ ଦଳର ପରାକାଷ୍ଠା ପ୍ରଦର୍ଶନକୁ ପୁଞ୍ଜି କରି 1952 ପ୍ରଥମ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ଅକ୍ଳେଶରେ ବିଜୟ ଲାଭ କରିଥିଲା। ତେଣୁ ଗଣଦେବତା ଗଳ୍ପରେ ମିଛୁ ମିଶ୍ର ଆଦି କର୍ମୀ ଗଣରେ ଗୋବର୍ଦ୍ଧନାଚାର୍ଯ୍ୟଙ୍କ ନିର୍ବାଚନ ପ୍ରଚାର ଅଭିଯାନରେ ଯେଉଁ ନିର୍ବାଚନ ଚିତ୍ର ଉପସ୍ଥାପିତ ତାହାକୁ ଲକ୍ଷ୍ୟ କଲେ ଜଣାଯାଇଥାଏ। 1971 ନିର୍ବାଚନରେ ନିର୍ବାଚନ ପ୍ରଚାର ସମ୍ପୂର୍ଣ୍ଣ ରୂପେ ଅର୍ଥ ଉପରେ ପର୍ଯ୍ୟବେସିତ। ଏହାର ଦୃଷ୍ଟାନ୍ତ ପୋଷ୍ଟର ମରା ଘଟଣାଠୁ ଆରମ୍ଭ କରି ରାଜେନ୍ଦ୍ର ଓ ବିନମ୍ବର ନିର୍ବାଚନରୁ ଅର୍ଥ ଉପାର୍ଜନ ଘଟଣା ଏହି ଗଣତନ୍ତ୍ର ଗଳ୍ପରେ ଚିତ୍ରଣ କରାଯାଇଛି। ତେଣୁ ତାଙ୍କ ଗଳ୍ପ କେବଳ କାହାଣୀ କହେ ନାହିଁ, ଜୀବନର ପ୍ରତିଛବି ଦର୍ଶାଏ। ମାର୍କ୍ସବାଦୀ ଚେତନା, ଗାନ୍ଧୀବାଦୀ ଚେତନା ଏବଂ ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷର ଗଣତାନ୍ତ୍ରିକ ଜୀବନରେ ଘଟିଥିବା ବିଭିନ୍ନ ଘଟଣା ତାଙ୍କ ଗଳ୍ପର କାହାଣୀକୁ ବହୁ ପ୍ରସାରିତ କରିଛି। ବିଶେଷ କରି ରାଜଧାନୀ ଓ କାଲକାଟା, ଦୁଇ ସୀମାନ୍ତ, ଏହିପରି ଗଳ୍ପଗୁଡ଼ିକ ତାଙ୍କର ସର୍ବଦା ଚର୍ଚ୍ଚାରେ ରହିଆସିଛି। ବନ୍ଧୁଗଣ, ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପର କାହାଣୀ ସମ୍ପର୍କରେ ଯେତେ କହିଲେ ବି ସରିବ ନାହିଁ।
ତାଙ୍କର ଶୈଳୀ ଅନନ୍ୟ। ଗଳ୍ପର ବର୍ଣ୍ଣନା ଶୈଳୀ, ଗଳ୍ପରେ ବ୍ୟବହୃତ ଭାଷା ଏବଂ ଗଳ୍ପର ନାଟକୀୟତା ଏବଂ ଗଳ୍ପର ପରିଣତି ସବୁବେଳେ ଆକର୍ଷଣୀୟ। ପ୍ରତି ଗଳ୍ପରେ ଥାଏ ଏକ ନୂତନ ବକ୍ତବ୍ୟ, ଏକ ନୂତନ ଶୈଳୀ। ତେଣୁ ତାଙ୍କର ଗଳ୍ପଟିଏ ପଢ଼ିବେ ମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ପଢ଼ିବେ ହିଁ ପଢ଼ିବେ। ଚୁମ୍ବକୀୟ ଶକ୍ତିରେ ସେ ଅତି କବିତ୍ୱମୟ ଭାଷାରେ ଗଳ୍ପକୁ ଉପସ୍ଥାପନ କରନ୍ତି, ଯାହା ପାଠକକୁ ସବୁ କାଳରେ, ସବୁ ବର୍ଗର ପାଠକକୁ ସବୁ କାଳରେ ସମ୍ମୋହିତ କରି ରହିଛି। ବନ୍ଧୁଗଣ, ଆଜି ପାଇଁ ଏତିକି। ମୁଁ ଭାବୁଛି କିଞ୍ଚିତ୍ ପରିମାଣରେ ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ସମ୍ପର୍କରେ ଆପଣମାନେ ଜାଣିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଅଧିକ ଆଲୋଚନା କରିବା। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।